ଅମଳ ଋତୁରେ ସାରା ରାଜ୍ୟରେ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ମଣ୍ଡି ଅବ୍ୟବସ୍ଥା ପଛରେ ସରକାର ମିଲର ମଧୁଚନ୍ଦ୍ରିକା, ଜାଣିଶୁଣି ବିଳମ୍ବରେ ମଣ୍ଡି ଖୋଲୁଛନ୍ତି ରାଜ୍ୟ ସରକାର। ଅଭାବୀ ବିକ୍ରି ଯୋଗୁଁ ସୁଧୁରୁନି ଚାଷୀଙ୍କ ଆର୍ଥିକ ଅବସ୍ଥା, ଉପକୂଳରୁ ନେଇ ଉପାନ୍ତ ସବୁଠି ଧାନ ମଣ୍ଡିରେ ଅବ୍ୟବସ୍ଥା। ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। କେଉଁଠି ଖୋଲିନାହିଁ ମଣ୍ଡି ତ ଆଉ କେଉଁଠି ମଣ୍ଡି ଖୋଲିଥିଲେ ବି ଆସୁନାହିଁ ଟୋକନ, ଫଳରେ ବାଧ୍ୟ ହୋଇ ଦଲାଲଙ୍କୁ କମ୍ ଦାମରେ ଧାନ ବିକ୍ରି କରୁଛନ୍ତି ଚାଷୀ। ରାତି ବି ହଇରାଣ ହେଉଛନ୍ତି, ଆମେ ତାଲପତ୍ରି ଢାବବାର ଲାଗି ନିଜର ଘରେ ତ ଜାଗା ନାଇଁନ, ଶହ ଶହ ପ୍ୟାକେଟ୍ ଧାନ ଗୋଟେ ଚାଷୀ ପାଉଛି, ସେଇଟା ସରକାର ତାର ଭିତ୍ତିଭୂମି ଯଦି ଠିକ୍ ରଖ୍ତା ମଣ୍ଡିରେ ବେଲେ ଚାଷୀମାନେ ଧାନ ସେନ ରଖିପାରତେ। ଏ ଦୃଶ୍ୟ ହେଉଛି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନରେ ଗତ 21 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ଗତ 3 ଦିନରେ ଅଞ୍ଚଳରେ ଅଳ୍ପ ବର୍ଷା ହୋଇଥିବାରୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଅଧିକାଂଶ ମଣ୍ଡିରେ ନାହିଁ ସାମାନ୍ୟ ଭିତ୍ତିଭୂମି, ବିଦ୍ୟୁତ୍ ନାହିଁ, ପାଣି ବ୍ୟବସ୍ଥା ନାହିଁ, ଧାନ ରଖିବା ତ ଦୂରର କଥା, ଚାଷୀଙ୍କ ବସିବା ପାଇଁ ବି ଜାଗା ନାହିଁ। ସବୁକୁ ବଳିଯାଉଛି ଟୋକନ ଯନ୍ତ୍ରଣା। ଋଣ ବୋଝରେ ଗ୍ରସ୍ତ ଚାଷୀ ଅମଳ ପରେ ମାସ ମାସ ଅପେକ୍ଷା କରିବା ଅସମ୍ଭବ, ଫଳରେ ବେପାରୀଙ୍କୁ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ହେଉଛନ୍ତି ବାଧ୍ୟ। ମଣ୍ଡି ଖୋଲିବା ଲେଟ୍ ଲାଗି ଆମର ବହୁତ ଚାଷୀଗୁଡ଼ିକ ବହୁତ ଅସୁବିଧା ହେଉଛି, ଲେବର ଫେବର କି ପେମେଣ୍ଟ ଦେଇନି ହେବାର, ତାପରେ ବେପାରୀମାନଙ୍କୁ ଦେଲେ ବହୁତ କମ୍ ରେଟ୍ ଥି ରଖୁଛନ୍, 1500-1600 ବୋଲୁଛନ୍ କ୍ୱିଣ୍ଟାଲ, 1500-1600 କ୍ୱିଣ୍ଟାଲ ଥି ଯଦି ଆମେ ଧାନ ଦେମୁ ବୋଲେ ଚାଷୀକେ ମୂଲ ବି ନାଇଁ ମିଲବାର। ଆରୁ ମଣ୍ଡି ଯଦି ଜଲ୍ଦି ଖୁଲ୍ତା ଆଉ ମଣ୍ଡିର ବ୍ୟବସ୍ଥା ଯଦି ଟିକେ ଭଲ କରି ସରକାର କର୍ତ୍ତା ବୋଲେ ଚାଷୀ ଉପକୃତ ହେତେ। ଏବେ ଉପକୂଳକୁ ଆସନ୍ତୁ। ପୁରୀ ବ୍ରହ୍ମଗିରିରେ ଧାନ ଅମଳ କଲେଣି ଚାଷୀ, କିନ୍ତୁ ମଣ୍ଡି ଖୋଲି ନାହିଁ। ଆନ୍ଧ୍ର ମିଲନକୁ ନିହାତି କମ୍ ମୂଲ୍ୟରେ ଧାନ ବିକ୍ରି କରୁଛନ୍ତି ଚାଷୀ। ବସ୍ତା ଓ ଗାଡ଼ି ଧରି ଜଗିଲେଣି ଆନ୍ଧ୍ରର ଦଲାଲ। ପୁରୀ ସମେତ ଖୋର୍ଦ୍ଧା ଓ ନୟାଗଡ଼ରେ ବି ଚାଷୀଙ୍କ ସମାନ ଦୁର୍ଦ୍ଦଶା। ସବୁଠି ମଣ୍ଡି ଅବ୍ୟବସ୍ଥା। ପୁରୀ ଜିଲ୍ଲାର 186 ମଣ୍ଡିରୁ ମାତ୍ର 9 ରହିଛି ଗୋଦାମ। 27 ମଣ୍ଡିରେ ନାହିଁ ଓଜନ ମେସିନ୍, 164 ମଣ୍ଡିରେ ନାହିଁ CCTV କ୍ୟାମେରା। କେବଳ ପ୍ରଚାରରେ ଚାଷୀଙ୍କ କଲ୍ୟାଣ କରୁଛନ୍ତି ରାଜ୍ୟ ସରକାର। ସରକାରଙ୍କର ମାନେ ଚାଷୀ ମାରଣ ନୀତି, ସରକାର ସବୁରି ବେଳେ ଚାଷୀମାନଙ୍କୁ ଅଣଦେଖା କରୁଛନ୍ତି। ସେ ଟାଇମ୍ରେ ଧାନ ଯେଉଁ ଟାଇମ୍ରେ ଅମଳ ହେଉଛି ସେ ଟାଇମ୍ରେ ସରକାର କୁଆଡ଼େ ଶୋଇପଡ଼ୁଛନ୍ତି, ଆଉ 15 ପରେ ମଣ୍ଡି ଖୋଲା ହେବ, ଆଉ 10 ପରେ ଖୋଲା ହେବ, ଖୋଲା ହେବ ହେବ କହି କହି ଧାନ ଏଠି ଷଣ୍ଢ ଗାଈ ଗୋରୁ ଖାଇ ଓଦା ମଧ୍ୟ ହେଇଯାଉଛି। ତେଣୁ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ଦାୟୀ। ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ବି ଅମଳ ଆରମ୍ଭ ହେଲାଣି, କିନ୍ତୁ ଖୋଲି ନାହିଁ ମଣ୍ଡି। ଏଠି ବି ନାହିଁ ସାମାନ୍ୟ ଭିତ୍ତିଭୂମି। ଚାଷୀ ନେତା ଅଭିଯୋଗ କରୁଛନ୍ତି ଚାଷୀ ମାରଣ ନୀତି ଆପଣାଇଛନ୍ତି ବିଜେଡି ସରକାର। ଚାଷୀମାନେ ଯାଉଛନ୍ତି, ତାଙ୍କର ରାତିରେ ଯେଉଁ ଧାନ ରଖୁଛନ୍ତି, ସେ ଧାନ ରଖିଲା ବେଳେ କେତେ କେତେ ଜାଗାରେ ଧାନ ଚୋରି ହେଇଯାଉଛି, ସେଠି CCTV କ୍ୟାମେରାର ଆବଶ୍ୟକତା ହେଉଛି। ଏବଂ ଜଣେ ଚାଷୀ ଯେତେବେଳେ ଯାଉଛି ଧାନ ନେବା ପାଇଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲାପରେ ମଧ୍ୟ, 2 ଅପେକ୍ଷା କଲାପରେ ମଧ୍ୟ ଧାନ ସେ ଦେଇପାରୁନି, ତା'ର କଣ୍ଟା ହେଇପାରୁନି, ସେ ଗାଧୋଇବା ପାଇଁ ହେଉ ବା ଝାଡ଼ା ଯିବା ପାଇଁ ହେଉ, ସେଠି ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ ନାହିଁ। କଥାରେ ବେଶୀ କାମରେ କମ୍, ତେଣୁ ସରକାର କହୁଛନ୍ତି ବିଭିନ୍ନ ସୁବିଧା ଅଛି, କିନ୍ତୁ ବାସ୍ତବ ଦେଖନ୍ତୁ ଏଇ ଖୋଲା ଆକାଶ ତଳେ ବର୍ତ୍ତମାନ ଧାମଣ୍ଡି ଚାଲିଛି। ସରକାରର କହିବା ଏବଂ କାମରେ କରିବା ସମ୍ପୂର୍ଣ୍ଣ ରୂପେ ଓଲଟା। ଚାଷୀଙ୍କୁ ଯେଉଁଭଳି ଧାନ ମଣ୍ଡି କରିବା, ଠିକ୍ ସମୟରେ ଖୋଲିବା, ଧାନକୁ ରଖିବା ପାଇଁ କାଇଦା କରିବା ଓ ଧାନକୁ ପଇସା ମଧ୍ୟ ଯେଉଁଟା ଧାନ ବିକୁଛନ୍ତି ଲୋକ ଦରକାର ତୁରନ୍ତ ବିକିଲେ, କିନ୍ତୁ ଚାଷୀ ତାର ପିଲାଙ୍କୁ ପାଠ ପଢ଼େଇବା, ପିଲାଙ୍କୁ ବାହା କରିବା, ଡାକ୍ତରଖାନା ଯିବା, ସେଥିପାଇଁ ମାସ ମାସ ତାରୁ ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ଯେଉଁ 50,000 ଧାନ ବିକିଲା ଚାଷୀ, ତାକୁ ଠିକ୍ ଟାଇମ୍ ନ ଦେଇକିରି 5,000 ଏମିତି ଦେଇକିରି ଚାଷୀ ଆଜି ବି ଏପର୍ଯ୍ୟନ୍ତ ରବି ଫସଲର ଧାନ ମଧ୍ୟ ଖରିଫ ଫସଲ ଧାନର ଟଙ୍କା କେହି ପାଇପାରୁନାହାନ୍ତି। ଉତ୍ତର ବାଲେଶ୍ୱରରେ 15 ହେଲା ଧାନ ଅମଳ ଆରମ୍ଭ ହେଲାଣି, ଅନେକ ସ୍ଥାନରେ 60% ଧାନ କଟା ସରିଲାଣି, କିନ୍ତୁ December 25 ମଣ୍ଡି ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବଢ଼ୁଥିବା ଋଣ ବୋଝରୁ ମୁକ୍ତି ପାଇଁ ପଶ୍ଚିମବଙ୍ଗ ଧାନ ବେପାରୀଙ୍କୁ ନିହାତି କମ୍ ମୂଲ୍ୟରେ ଧାନ ବିକ୍ରି କରୁଛନ୍ତି ଚାଷୀ। ସାର ଔଷଧ ଏଗା ଯେଉଁ ପଇସା ସବୁ ବାକି ଅଛି ସେୟା ଦେବାକୁ ପଡ଼ୁଛି, ସେଥିପାଇଁ ଧାନ କାଟି ଆଣି ବିକି ଦେଉଛନ୍ତି, ମଣ୍ଡି ଖୋଲୁନ, ସେଥିପାଇଁ ଏଇ ଜିନିଷ ହେଉଛି। ଗତବର୍ଷ December 20 ସରକାର ମଣ୍ଡି ଖୋଲିଥିଲେ, ଫଳରେ ଚାଷୀ ଅଭାବୀ ବିକ୍ରିର ସାମ୍ନା କରିଥିଲେ, ଯାହାକୁ ନେଇ ପ୍ରକାଶ ପାଇଥିଲା ତୀବ୍ର ଅସନ୍ତୋଷ। ଏଥର ଶୀଘ୍ର ମଣ୍ଡି ଖୋଲିବ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଶୀଘ୍ର କ'ଣ, ଏଥର ଆହୁରି ଡେରିରେ ଖୋଲିବ ମଣ୍ଡି। ଏନେଇ କୃଷି ମନ୍ତ୍ରୀ ବି ହାତ ଟେକି ଦେଇଛନ୍ତି। ଡିଷ୍ଟ୍ରିକ୍ଟ ଲେବଲ୍ ପ୍ରୋକ୍ୟୁରମେଣ୍ଟ କମିଟିରେ ଯେଉଁ ଡେଟ୍ରୁ ଆରମ୍ଭ ହେବା କଥା, ସେ ଡେଟ୍ରୁ ଆପଣଙ୍କର ଜିଲ୍ଲାରେ ଆରମ୍ଭ ହେବ। ସ୍ଥଳ ବିଶେଷରେ ବର୍ତ୍ତମାନ ଧାନ କଟା ଜଷ୍ଟ ଆରମ୍ଭ ହୋଇଛି, ଏବଂ ଯେତେବେଳେ ଅମଳ ହେବ ତାକୁ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା ଆଗରୁ ସେହି କାର୍ଯ୍ୟକ୍ରମ ଜାରି ରହିବ। ପାଲ ପାରିକି 2-3 4 ଚାଷୀ ସୋଉଛନ୍ତି, ମନ ଇଚ୍ଛାରେ ଧାନ ଯାଉଛି,
କୌଣସିର ସୁବିଧା ଚାଷୀ ବି ଏଠି ନାହିଁ। ଜମି ଚାଷ ତ ଯାହା ଏଇ ବର୍ଷ ହେଇଛି ଛାଡ଼, ସବୁ ମୌଡ଼ିରେ ଗଲା। ଯେଉଁ ଗୁଣା କରଜବାଜ କରି କରାହେଉଛି ତାକୁ ଠିକ୍ରେ ପରିଚାଳନା ହେଇପାରୁନାହିଁ। ଧାନ କିଣା ସମସ୍ୟା ଏବେର ନୁହେଁ, ପ୍ରତିବର୍ଷ ଏମିତି ହୀନସ୍ଥା ହେଉଛନ୍ତି ଚାଷୀ। ପ୍ରମାଣିତ ହେଉଛି ଓଡ଼ିଶାର ଚାଷୀଙ୍କୁ ଗରିବ କରି ରଖିବା ପାଇଁ ମିଲନଙ୍କ ସହ ମିଶି ଷଡ଼ଯନ୍ତ୍ର କରିଛନ୍ତି ରାଜ୍ୟ ସରକାର। ପଦ୍ମପୁରରୁ ଧୀରେନ୍ ମହାନ୍ତି, ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ନୟାଗଡ଼ରୁ ଶରତ ଚୌଧୁରୀ, ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଏବଂ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।